ଆଜ୍ଞା ନମସ୍କାର। ମୁଇଁ ରାଜୀବ ପଣ୍ଡା, ଏଆସି ପ୍ରଡକ୍ସନ୍ରେ ଗୋଟେ ବହୁତ ସୁନ୍ଦର ଗୀତଟେ ଆମେ ତିଆରି କରୁଛୁ। ଗୀତର ନାଁ ହେଉଛି ଟିମ୍ପଲ ଭ୍ୟାଲି ଟିମ୍ପଲ ରାନୀ, ଯେନ୍ଟାକି ଉମାକାନ୍ତ ପାରିକ ଏବଂ ରଜାଲିନ ସାହୁ ଗୀତକେ ଗାଇଛନ୍। ଆଉ ଗୀତଟା ବହୁତ ମ୍ୟୁଜିକ୍ ପ୍ୟାଟର୍ନରେ ହେଇଛି, ଆପଣ ଶୁଣିଲେ ବହୁତ ଡ୍ୟାନ୍ସ କରିବେ ଆଇ ଥିଙ୍କ, ମୁଁ ଆଶା ଓ ଭରସା। ଟିମ୍ପଲ ବାଲିରେ ଟିମ୍ପଲ ରାନୀରେ ପିମ୍ପଲ ରାନୀରେ।